ଧାନ ଚାଷରେ ରୋଇବା ବା ବୁଣିବା ପୂର୍ବରୁ ବିହନ ବିଶୋଧନ କରିବା ଆବଶ୍ୟକ। ଆଉ ବିହନ ବିଶୋଧନ କଲେ ଆପଣଙ୍କର ଯେଉଁ ରୋଗ କହିଲେ ସେ ରୋଗ ଆଉ ହେବ ନାହିଁ। ଅଧିକାଂଶ ରୋଗ ବିହନବାହୀ ଜୀବାଣୁ ଦ୍ୱାରା ଆସିଥାଏ। ବିହନ ବିଶୋଧନ କଲେ ଏହିସବୁ ରୋଗରୁ ରକ୍ଷା ମିଳେ। ବିହନ ବିଶୋଧନ ପାଇଁ ପ୍ରଥମେ ଆମକୁ ହୃଷ୍ଟପୃଷ୍ଟ ବିହନ ଆବଶ୍ୟକ। ଆପଣ ଯେଉଁ ବିହନ ବ୍ୟବହାର କରୁଛନ୍ତି ସେଇଟା ସରକାରୀ ବିହନ ନା ଘରୁଆ ବିହନ ବ୍ୟବହାର କରୁଛନ୍ତି? ଘରୁଆ ବିହନ ବ୍ୟବହାର କରୁଛୁ। ଯଦି ଆପଣ ହାଇବ୍ରିଡ୍ ଧାନ ବ୍ୟବହାର କରିଥାନ୍ତେ ତାହେଲେ ଉପଚାର କରିବା ଆବଶ୍ୟକ ନଥିଲା। ହାଇବ୍ରିଡ୍ ବିହନଟି ଆଗରୁ ବିଶୋଧିତ ହୋଇକି ଆସିଅଛି। ଯେହେତୁ ଆପଣ ଘରୁଆ ଧାନ ବ୍ୟବହାର କରୁଛନ୍ତି ବେଳେ ବିହନ ବିଶୋଧନ ନିତ୍ୟାନ୍ତ ଆବଶ୍ୟକ। ହୃଷ୍ଟପୃଷ୍ଟ ଧାନ ବିହନ ବାଛିବା ପାଇଁ ଆଉ ବିହନ ବିଶୋଧନ କରିବା ପାଇଁ ଆମକୁ କିଛି ଜିନିଷର ଆବଶ୍ୟକ ଅଛି। ହୃଷ୍ଟପୃଷ୍ଟ ଭଲ ବିହନ 2 କେଜି 10 ଡେସିମିଲ୍ ଧାନ ଚାଷ ପାଇଁ ବିହନ ବିଶୋଧନ ଡ୍ରମ୍ କିମ୍ବା ମାଠିଆ ବିହନ ବିଶୋଧକ କ୍ୟାପ୍ଟେନ୍ ବା ଥିରାମ କେଜି ପ୍ରତି 4 ଗ୍ରାମ କିମ୍ବା ବାଭିଷ୍ଟିନ ବା କାର୍ବନଡାଇଜିମ କେଜି ପ୍ରତି 2 ଗ୍ରାମ କିମ୍ବା ଭିଟାବାକ୍ସ ପାଉଡ଼ର କେଜି ପ୍ରତି 1 ଗ୍ରାମ ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ବ୍ୟବହାର କରିବା ପଲିଥିନ ସଫା କନା ସୁତୁଲି ବାଲ୍ଟି ଲୁଣ 1650 ଗ୍ରାମ ପାଣି ଦରକାର। ହୃଷ୍ଟପୃଷ୍ଟ ବିହନ ପାଇଁ ପ୍ରଥମେ ଲୁଣ ପାଣିର ଉପଚାର କରିବା। 10 ଲିଟର ପାଣିରେ 1650 ଗ୍ରାମର ଲୁଣକୁ ପକାଇ ଗୋଟେ ମିଶ୍ରଣ ପ୍ରସ୍ତୁତି କରିବା। ବର୍ତ୍ତମାନ ଆଦେହରେ ଧାନକୁ ଢାଳନ୍ତୁ। ତାପରେ ଗୋଳାନ୍ତୁ, ଭଲ ଭାବରେ ଗୋଳାନ୍ତୁ। ଏଗୁଡ଼ିକ ଯେଉଁ ଦେଖୁଛନ୍ତି ଉପରେ ଭାସୁଛି ଏଗୁଡ଼ିକ ଅଗାଡ଼ି, ୟାକୁ ପ୍ରଥମେ ଛାଙ୍କି ଦିଅନ୍ତୁ। ଭଲ ବିହନ ତଳେ ଅଛି, ବିହନ ରହିଗଲା। ଏହା ହେଲା ହୃଷ୍ଟପୃଷ୍ଟ ବିହନ। ୟାକୁ ଭଲ ଭାବରେ ପାଣିରେ 2-3 ଥର ଧୋଇଦେବା, ତାପରେ ଶୁକାଇଦେବା। ଏଇ ହୃଷ୍ଟପୃଷ୍ଟ ବିହନକୁ ଖରାରେ ନେଇ ଭଲ ଭାବରେ 2-3 ଘଣ୍ଟା ଶୁଖାଇଦେବେ। ବିହନ ବିଶୋଧନ କରିବା। ଏବେ ବିହନ ଶୁଖିଗଲାଣି, ମୁଁ ଗୋଟେ ଔଷଧ ଆଣିଛି, ଏଇ କାର୍ବନଡାଇଜିମ ଔଷଧ। 1 କେଜି ବିହନକୁ 2 ଗ୍ରାମ କାର୍ବନଡାଇଜିମ ଔଷଧ ଦରକାର, ତେଣୁ 2 କେଜି ବିହନ ପାଇଁ ଆମେ 4 ଗ୍ରାମ ଔଷଧ ନେଇ ଗୋଳାଇବା। ଏ ଔଷଧ ମାପିବା ପାଇଁ ମୁଁ ଗୋଟେ ଡିଆସିଲ୍ ଖୋଳ ଆଣିଛି। ଏ ଡିଆସିଲ୍ ଖୋଳରେ ଭର୍ତ୍ତି ନେଲେ 10 ଗ୍ରାମ ହେବ। ୟାକୁ ଅଧାରୁ ଟିକିଏ କମ୍ ନେଲେ ଆମର 4 ଗ୍ରାମ ଔଷଧ ବିହନରେ ଗୋଳାଇବା। ଏ ଔଷଧ ହାତରେ ନ ଲାଗିବା ପାଇଁ ମୁଁ ଗୋଟେ ଗ୍ଲୋଭ୍ସ ଆଣିଛି। ପ୍ରଥମେ ଏ ଗ୍ଲୋଭ୍ସକୁ ପିନ୍ଧିଦେବେ, ଯଦି ଗ୍ଲୋଭ୍ସ ନଥିବ ତାହେଲେ ଜରି ହାତରେ ଗୁଡ଼େଇ ଦେବେ। ବର୍ତ୍ତମାନ ଏଇ ବିହନକୁ ଡ୍ରମ୍ରେ ପୁରେଇବା। ବର୍ତ୍ତମାନ ଡ୍ରମ୍ଟିକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ, ତାପରେ ୟାକୁ ଭଲ ଭାବରେ ଘୁରାନ୍ତୁ। ବର୍ତ୍ତମାନ ତ ଆମେ ଡ୍ରମ୍ରେ କରିଦେଲେ, ଯାହା ପାଖରେ ଡ୍ରମ୍ ନଥିବ ଆମେ ମାଠିଆରେ ମଧ୍ୟ ଏମିତି କରିପାରିବା। ବିଶୋଧିତ ବିହନକୁ 7 ଦିନ ଭିତରେ ତଳି ପକାଇବେ କିମ୍ବା ବୁଣିବେ।